ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅବସରରେ ମୁଁ ଦୀପ୍ତି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଜଗନ୍ନାଥ ଆମ ଜାତିର ପ୍ରାଣଶକ୍ତି। ବେଦ ବେଦାନ୍ତ ଉପନିଷଦ ଧର୍ମ ଶାସ୍ତ୍ର ପୁରାଣ କାବ୍ୟ ମହାକାବ୍ୟ ସାହିତ୍ୟ ଠାରୁ ଲୋକ ସମାଜ ପର୍ଯ୍ୟନ୍ତ ତାଙ୍କ ପର୍ବ ସାର୍ବଜନୀନତା ଲାଭ କରିଛି। ସେ ବିଶ୍ୱର ଠାକୁର, ତାଙ୍କର ପର୍ବ ବିଶ୍ୱର ପର୍ବ। ତାଙ୍କର ପୂଜା ପର୍ବପର୍ବାଣୀ ଉପାସନା ଆମ ଜାତୀୟ ସଂସ୍କୃତିର ପରିଚୟ। ରଥଯାତ୍ରା ତଥା ଘୋଷଯାତ୍ରା ଆମ ସଂସ୍କୃତିର ଅନ୍ୟତମ ଆକର୍ଷଣ। ଜନଜୀବନର ପ୍ରାଣକେନ୍ଦ୍ର ଓଡ଼ିଆଙ୍କର ମୁକ୍ତିଦାତା ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନକୁ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ଅଭିପ୍ରାୟରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। କଳା ଶ୍ରୀମୁଖ ସୁନ୍ଦର ଚକାଡୋଳା ରୂପ ଅଭୟ ବରଦାତା ସ୍ୱୟଂ ଲୀଳାମୟ ସଂସାର ଉଦାହରଣ ନୀଳାଚଳ ନାୟକ ଦାରୁଦେହି କଳା ଦିଅଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ଭକ୍ତ ନିଜର ପାପ ତାପ ଦୁଃଖ କଷ୍ଟକୁ ଖଣ୍ଡନ କରନ୍ତି। ଏକାତ୍ମ ହୋଇଯାଆନ୍ତି ଭଗବାନ ଓ ଭକ୍ତ। ତାଙ୍କ ନାଲି ଓଠରେ ହସ, ଭକ୍ତର ଆଖିରେ ଖେଳିଯାଏ ଆନନ୍ଦାଶ୍ରୁ। ଆତ୍ମା ପରମାତ୍ମାଙ୍କ ମହାସାକ୍ଷାତର ପର୍ବ ଭକ୍ତ ସାଗରରେ ତିନୋଟି ମୁକ୍ତିରତରେ ଭାସି ଚାଲିଥାଏ, ଝୁଲି ଚାଲିଥାଏ, ବହି ଚାଲିଥାଏ ଆଗକୁ ଆଗକୁ। ଆଶ୍ରିତ ସକଳ ଭକ୍ତବୃନ୍ଦ ସେହି ପବିତ୍ର ନାଭସ୍ପର୍ଶରେ ଏବଂ ନାବିକର କରୁଣା ଲାଭ କରି ଆପଣାକୁ ଶୁଦ୍ଧ କରନ୍ତି, ନରଜନ୍ମକୁ ସାର୍ଥକ କରନ୍ତି। ଭକ୍ତ ନିଜର ଗୀତିଲ ନୃତ୍ୟରୁ ପଦେ ଢାଳି ଗାଇଦିଏ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ କେଉଁ ପୁଣ୍ୟ ପାଇ। ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ଶ୍ରୀକ୍ଷେତ୍ରେ ଜୀବନ ଯାଉ। ନବଦିବସ ବ୍ୟାପୀ ମାଉସୀମା ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ ପରେ ପୁନଶ୍ଚ ବିଜୟା ଦଶମୀ ଦିନ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ନ୍ତି ଆମ ଜଗନ୍ନାଥ ଗୋସାଇଁ। ସୁନାବେଶ ଆଦି ନୀତିକାନ୍ତି ପରେ ପୁନଶ୍ଚ ରତ୍ନ ସିଂହାସନ ମଣ୍ଡନ କରନ୍ତି ଚତୁର୍ଥ ମୂରତି। ଭକ୍ତ ଭଗବାନଙ୍କର ଏ ଅପୂର୍ବ ଅନାମୟ ଲୀଳାକୁ ସନ୍ଦର୍ଶନ କରି ଭାବ ଗଦ୍ଗଦ ହୋଇ ଏତିକି କୁହନ୍ତି। ନୀଳଦ୍ରୌ ଶଙ୍ଖ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥଂ, सर्वालङ्कारयुक्तं नवघनरुचिरं संयुतं चग्राजिनं, भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं, वेदानां सर्वमिषं स्वजनपरिवृतं ब्रह्मदारुं भजेऽहं, ब्रह्मदारुं भजेऽहं, ब्रह्मदारुं भजेऽहम्। जय जगन्नाथ।